ରାଜରାସ୍ତାରେ ଶୁଣାଣି କରିବେ ସଂସଦ ଅପରାଜିତା ଷଡ଼ଙ୍ଗୀ। ଅଫିସ ସେଲ୍ ପରେ କାର୍ଯ୍ୟାଳୟ ସମ୍ମୁଖରେ ଜାରି ରହିବ ଶୁଣାଣି ପ୍ରକ୍ରିୟା। କୋଭିଡ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଗତକାଲି ସେଲ୍ କରିଥିଲା ବେଞ୍ଚ। ସବୁ ଜିଲ୍ଲାରେ ଗଠନ ହେବ କୋଭିଡ୍ କମିଟି। କୋଭିଡ୍ ଚିକିତ୍ସା ଓ ରୋଗୀଙ୍କ ଯତ୍ନର ମାନ ଯାଞ୍ଚ କରିବ କମିଟି। ସରକାରୀ ଓ ଘରୋଇ ସଂସ୍ଥାର ଚିକିତ୍ସା ବିବରଣୀ କରିବ ଯାଞ୍ଚ। ମୃତ୍ୟୁର କାରଣ ଯାଞ୍ଚ ସହ ଚିକିତ୍ସା ବ୍ୟବସ୍ଥାର ଉନ୍ନତି ପାଇଁ ଦେବ ପରାମର୍ଶ। ଶ୍ରମ ପରି ମିଳିଲାଣି ପାରିଶ୍ରମିକ। ରାୟଗଡ଼ା ଗୁଣପୁରରୁ ଆସିଲା ଅଭିଯୋଗ। ମନରେଗା ଯୋଜନାରେ ଦୁଇ ଦୁଇ ଥର କାମ କରିବାର ଦୁଇ ବର୍ଷ ପରେ ମଜୁରୀ ନାହିଁ। ତଦନ୍ତ ନେଇ ଜୋର ଧରିଲା ଦାବି। ହାଣ୍ଡିଆ ବିକ୍ରିକୁ ନେଇ ଗ୍ରାମବାସୀ ପୋଲିସ ମୁହାମୁହିଁ। ମୟୂରଭଞ୍ଜ ବିଶୋଇ ଅଞ୍ଚଳରୁ ଆସିଲା ଅଭାବନୀୟ ଦୃଶ୍ୟ। ବିରୋଧ କରିବାରୁ ମହିଳା ପୋଲିସକୁ ନିସ୍ତୁକ ମାରିଲେ ଗାଁର ମହିଳା। ଘନୀଭୂତ ହେଉଛି ଲଘୁଚାପ। ତିନି ଦିନ ପ୍ରବଳ ବର୍ଷା। ସାତ ଜିଲ୍ଲାରେ ପ୍ରବଳ ଛେଚିବ ଉପକୂଳ। ଦକ୍ଷିଣ ଓଡ଼ିଶାକୁ ୱାର୍ଣ୍ଣିଂ। 14 ଏବଂ 21ରେ ଆଉ 2ଟି ଲଘୁଚାପ ସମ୍ଭାବନା। ଆଜି ସ୍ୱାମିତ୍ୱ ଯୋଜନାରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୋଗ୍ରାମରେ ପ୍ରିପେଡ୍ କାର୍ଡ କରାଯିବ ବଣ୍ଟନ। ଉପକୃତ ହେବେ 1 ଲକ୍ଷ ହିତାଧିକାରୀ। 750ରୁ ଅଧିକ ଗ୍ରାମରେ ସିଧାସଳଖ ଆରମ୍ଭ ହେବ ବଣ୍ଟନ ପ୍ରକ୍ରିୟା। ଆଜି ହେଉଛି ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ। ଲିଙ୍ଗଗତ ଅସମାନତା ନେଇ ସଚେତନତା ଉଦ୍ଦେଶ୍ୟ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ସେଭ୍ ଦ ଗାର୍ଲ ଏବଂ କନ୍ୟାରତ୍ନ ଅଭିଯାନ। ସତ୍ୟବି ଅଲୋଡ଼ା ଶିଶୁକନ୍ୟା। ଆଜି ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 78 ବର୍ଷ ବୟସରେ ପାଦ ଦେଲେ ବଲିଉଡ ସେନ୍ସା। 50 ବର୍ଷ ଧରି ଶତାଧିକ ଫିଲ୍ମରେ ଅଭିନୟ କରିଛନ୍ତି ବିଗ୍ ବି। ଏବଂ ଉପାନ୍ତ ଅଞ୍ଚଳ କୁନି ପ୍ରତିଭା ଦୁର୍ଗା ପ୍ରସାଦ ମାତ୍ର 4 ବର୍ଷ ବୟସରୁ ପାଲଟିଛନ୍ତି ଦକ୍ଷ। ସନ୍ତରଣକାରୀ ପାଟି ଫିଟି ନଥିଲେ ମଧ୍ୟ ପହଁରା କୌଶଳ କରୁଛି ଆଚମ୍ବିତ।